ବାବା ଲୋ ବାବା କି ଶୀତ ଲୋ ବାବା ମଣିଷ ମରିଯିବ ରେ ବାପା। ହ୍ୟାଲୋ ଜେଜେମା, ତୁ ଏମିତି ଥରୁଛୁ କ'ଣ? ଲୋ ଶୀତ ନାଗୁଛୁ ଭାରି, ଏତେ ଶୀତ ମଣିଷ ବଞ୍ଚିବ ଏଥର କେମିତି? ଆଉ ତୁ କେମିତି ବଞ୍ଚିଛୁ? ମୋର ଶରୀର ଥର ଥର ହେଇକି ବଞ୍ଚିଛି ଖରାରେ ବସି ବସିକି। ଆଉ ଶୀତ ଦିନେ ଏଇରେ କ'ଣ ଖରାରେ ବସିବୁ, ନିଆଁ ପାଖରେ ବସିବୁ, ଆଉ ଲୋକମାନେ ଗରମ ହିଟର ଦେଇ ଦେଉଛନ୍ତି, ଏଇ ଲୋକ ଚଳୁଛନ୍ତି ଦୁନିଆର ଲୋକ। ଆମେ ବି ସେଇ ଲୋକ ଚଳିଛେ, ଲୁଗାପଟା ଘୋଡ଼ି, ସ୍ୱେଟର ଘୋଡ଼ି, ବ୍ଲାଉଜ ଘୋଡ଼ି, ଚାଦର ଘୋଡ଼ି ଆମେ ବି ରହିଛେ। ଆଉ ତମ ଘରେ କୋଉ ହିଟର ଲାଗିଛି? ଆମ ଘରେ ଏସି ଲାଗିଛି, ହିଟର ନା। ଗୋଟେ ଶୀତର ରକ୍ଷା ପାଇବା ପାଇଁ ଗୋଟେ ହିଟର ଲଗା। ନଗ ତୁ ନଗା, ମୋର କ'ଣ ପାଣି ବୁଢ଼ୀ ଲୋକ, ତୁ ତୋର ଆଣିକି ନଗେଇବୁ, ମୋର ଘର ରୋଷେଇ। ଏଇନୁ କାହିଁ ଥରୁଛୁ ଗୋଟା କ'ଣ? ମୋତେ ଏଇଟା ଶୀତ ଲାଗୁଛୁ ଭାରି। ଭାରି ଶୀତ ହଁ ଭାରି। ଲାଗିଲେ ଶୀତ ଗାଇ ଦିଅ।